ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସଂକ୍ରାନ୍ତି ଥିଲା ତ ସକାଳୁ ରୁମ୍ରେ ପୂଜା କରିସାରିବା ପରେ ମୁଁ ଶିବଙ୍କ ମନ୍ଦିର ଯାଇଥିଲି। ଆଉ ଦେଖନ୍ତୁ ନା, କୁହନ୍ତି ନା, ଭଗବାନଙ୍କୁ ବିଶ୍ୱାସ କଲେ ନା ଆମ ଜୀବନ ବହୁତ ପୁରା ସୁବିଧା ଆଉ ସରଳରେ ଯାଏ। ଆଉ ଏଇଟା ଗୋଟେ କେମିତି ମିରାକିଲ୍ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଗଛ ଥିଲା ଯେଉଁଟାକି ଲିମ୍ବ ଗଛ ଥିଲା, କିନ୍ତୁ ସେ ଲିମ୍ବ ଗଛରେ ନା ଆଉ ଗୋଟେ ଗଛର ଡାହି ଆସିଥିଲା। ତ ମୁଁ ପ୍ରଥମେ ଭାବିଲି ପାଖରେ ବୋଧେ ଆଉ କିଛି ଗଛ ତା ସହିତ କନେକ୍ଟ ହେଇଛି କି କିମ୍ବା ଟଚ୍ରେ ଅଛି। ଦେଖିଲି ତ ପାଖରେ ସେମିତି କିଛି ନଥିଲା। ଏଇଟା ହେଉଛି ଭଗବାନଙ୍କର ଗୋଟେ ଲୀଳା, ଅଦ୍ଭୁତ ଲୀଳା। ତ ଡାଉଟ୍ ହେବାରୁ ଜଣେ ଭାଇଙ୍କୁ ବି ପଚାରିଲି। ଜଣେ ଭାଇ ସେଠି ଥିଲେ। ମୁଁ କହିଲି, ଭାଇ, ଏଇଟା ତ ଗୋଟେ ଲିମ୍ବ ଗଛଟେ, ହେଲେ ଏଥିରେ ଆଉ ଗୋଟେ ଗଛର ଡାହିଟେ କ'ଣ ଆସିଛି? ଆମେ ଭଲସେ ଦେଖିବା ପରେ ଜାଣିବା ପାଇଁ ପାଇଲୁ କି ଏଇଟା ଭଗବାନଙ୍କର ଚମତ୍କାର ଥିଲା, ଆଉ କିଛି ବି ନୁହେଁ, ବାସ୍ ଭଗବାନଙ୍କର ଚମତ୍କାର ଥିଲା। ଆଉ ଭଗବାନଙ୍କୁ ଦର୍ଶନ କଲି। ସବୁବେଳେ ଆମେ ଭଲରେ ରହିବା ସହିତ ଅନ୍ୟର ମଙ୍ଗଳ କାମନା କରିବା ହେଉଛି ଆମ ମନୁଷ୍ୟ, ଆମ ମାନବ ସମାଜର ପରମ କର୍ତ୍ତବ୍ୟ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।